ମୁଁ କାବୁର ମୋର ଚାଲିଗଲୁ ଠିକ୍ 8ଟା ସାଢ଼େ 8ଟା ସୁଦ୍ଧା। କାଶେଇ ସାଇକେଲ ଥାଏ, କାବୁ ପଢ଼ୁଥାଏ, ଆମେ ପଢ଼ୁଥାଉ ପଞ୍ଚମ ଷଷ୍ଠ କ୍ଲାସ୍ ପଢ଼ିଲା ସେଇ ଟାଇମ୍ରେ ଆମେ ଚାଲିଛୁ। ଏଇଟା ଖୁସି ଲାଗେ ସାଇକେଲରେ, ପୁଣି ଖାଲି ଗୋଡ଼ରେ ଆମେ ଯାଉଛୁ, ଚପଲ ଫଳ କିଛି ନାହିଁ। 10-20 ଟଙ୍କା ହେଲେ ଆମର ଖୁସି। ବାପା ମା' କଷ୍ଟମଷ୍ଟେ ଦେଲେ 10-20 ଟଙ୍କା, କାବୁର ମୋର ଚାଲିଲୁ ବରିଗା ଯାତ୍ରାକୁ ଚାଲିଲୁ। ସବୁ ସେ ବୁଲାବୁଲି କଲୁ, ଆଇସ୍କ୍ରିମ୍ ଖାଇଲୁ, ସେଇ ଜାଗାରେ ସବୁ କିଛି। ଆଇସ୍କ୍ରିମ୍ କମ୍ ଥିଲା, 5 ଟଙ୍କା 3 ଟଙ୍କା ଲେଖା ଥିଲା ସେତେବେଳେ। ଆଇସ୍କ୍ରିମ୍ ଖାଇଲୁ, ବୁଲାବୁଲି କଲୁ। ଠିକ୍ 2ଟା ରାତି ସୁଦ୍ଧା କି କୁଆଡ଼େ ପୁରା ନିଖୋଜ, ମାନେ ପଦ୍ମଦା କରି ଶୋଇ ଗଲେଣି। ଆମେ କାବୁର ମୋର କହିଲୁ, କାବୁ ଅଗାଧୁ ମୁଁ କହିଲୁ କେମିତି ଯିବା ଘରକୁ। ମୁଁ ଚାଲ ଯିବା ହାରି। ଆଉ ଠିକ୍ 2:30 ରାତିରେ 2 ଜଣ ଯାକ ଅଗାଧୁର କାବୁର ମାଇଲୁ। ଠିକ୍ ଏଟୁଆ ସାହି ପାଖରେ ଯେ ଆମ୍ବ ଗଛ ପାଖରେ ଟର୍ଣ୍ଣିଂ ମୂଳରେ ଗୋଟେ ତୋପା ଆଲୁଅ ଦେଖାଗଲା। ଏଇଟା ରିଏଲି ଘଟଣା। ପଚାରିଦେବ ଯେ ଏଟୁଆ ସାହିରେ କିଏ ବାହାରୁଛି, କଞ୍ଚା ମଶାଣି। ଆମ୍ବ ଗଛ ମୂଳରେ ଠିଆ ହେଲୁ, ଆମେ କାବୁ ମୁଁ ଦେଖିଲୁ ଗୋଟେ ତୋଫା ଆଲୁଅ ଗୁଡ଼ାଟା କ'ଣ ଗଲା ସେ ବାଉଁଶ ତାକୁ। ମୁଁ କାବୁ କହୁଥାଏ, କାବୁ ଏ ଲୋକ ପାଖେ ଚଅସ କି ଝାଡ଼ା ଫାଡ଼ା କିଏ ଆଇଛି, ଚାଲ ଯିଆ ଚାଲିଲ। କାବୁ ଡର ଗଲା, ସିଏ ମୁଁ ଡରିଲେ ସିଏ ଡରିବ, ଆମେ 2 ଜଣ ନା। ନାଇଁ ରାତି ବିକାଳି 2ଟା ରାତି 2:30 ନାଇଁ କଞ୍ଚା ମଶାଟା। ଆଉ ସାହସ କରି ଗଲୁ। ସାହସ କରି ଗଲା ଭିତରେ ଆମର ସେ ମଶାଣି ଟର୍ଣ୍ଣିଂ ବେଳେ ଗୋଟେ ଭୂଇଁଆ ବାହାରିଲା, ଗଡ଼ ଗଡ଼ ହେଇକି ଆଇଲା। ବୁଢ଼ୀ ହେ ଘୁଷୁରିଟା ଯାଉଛି ତାକୁ ଧରିବା କିରି। ଆମେ 10 ମିନିଟ୍ ଛାଡ଼ିକି ଗଡ଼ ହେଇଗଲା ବଡ଼ ଘୁଷୁରିଟା। ଆମେ ସେଇଠି ଟିକେ ଠିଆ ହେଲୁ, ସିଏ ଭୂଇଁଆ ଭୂତ। ସେଇ ଠିଆ ହେଲେ ଭିତରେ ସାହସ ମାନେ ସାହସ ଥାଏ। ଆମେ ଭୂତ କଥା ଭାବୁନଥିଲୁ, ଆମର ଗୋଟେ ଘୁଷୁରିଟା ଠିଆ ହେଲା ଭିତରେ ଆଉ ନାହିଁ। ସେ ଗଲା ହାରି, ସେ ବାଉଁଶ ପୁରା ତାଡ଼ା ତଡ଼ି କଲା ସାଙ୍ଗେ। ଗୋଟେ ଟର୍ଚ୍ଚ ମାରିଲୁ। ସେତେବେଳେ ଥିଲା କ'ଣ ଛୋଟ ମୋବାଇଲ, G5 ମୋବାଇଲ ବ୍ୟାଟେରୀ ଥିଲା, ଯେ ଆଲୁଅ ଥିଲା ଯେ ଦେଖାଯାଉଥିଲା। ସେଇଠୁ ଆଗକୁ ଗଲୁ। ଆଗରେ ଛକ ପାଖରେ ଖାଲି କୁକୁର ଶୋଇଛନ୍ତି। କୁକୁର ବାଟ ଛାଡ଼ିଲେନି, 20-25ଟା କୁକୁର। ତାପରେ ଗଲା କିଛି ସମୟ ପରେ ଆମର ଏଠୁ ସେଇ ଛକ ପାଖରେ ଦୋକାନ ପାଖରେ ଠିଆ ହେଲୁ। ଗୋଟେ ପାଣି ଫାଣି କଳରୁ ପିଇବା ଯିବା। ଗଲା ଗୋଟେ ମଣିଷ ଗୋଟେ କିଏ ବାହାରିଥିଲା, ବାସେ। ମୁଁ କହିଲି ଏମିତି ଘଟଣା କି ଭୂଇଁଆରେ କ'ଣ ହେଲି, ଘୁଷୁରି ବାଡ଼ଟା ବାହାରିଲା ନା ସତରେ ନା ନାଇଁ ତୁମେ ଭାଗ୍ୟ ବଞ୍ଚିକି ତୁମେ ଆଇଲ, କହିଲେ ତୁମେ ମରିଯାଇଥାନ୍ତ 2 ଜଣ ଯାକ। ଏତେ ମାର୍କ ମାରୁଛି ଗୋଟେ ବାହାରୁ ସେ ଟର୍ଣ୍ଣିଂ ଗୋଟେ ଜାଣିନ, ପଚାରିଦେବ ଗାଁ ଏଇଟା ହେଲେ ପଚାରିଦେବ ଏଇଠି। ତାପରେ ଏଠୁ ସେଇ ଟର୍ଣ୍ଣିଂରେ ଆମେ NH ସ୍କୁଲ ବାଟେ ପାସ୍ କରିକି ଗଲୁ। ଏଠି ଗୋଟେ ମଶାଣି, ଏଠି ଖାଲି କୁକୁର ଖାଲି ବୁଲୁଥାନ୍ତି, ଗୁରୁ ହେଇକି ବୁଲୁଥାନ୍ତି। କହିଛି ନା ଭୂତ କଥା ବାହାରିଛି ବୋଲି, ଆମ ଗୋଟେ ଛାତି ପତଳା ହୋଇଥାଏ। ପ୍ରଭୁ କାଳିଆ ବୁଢ଼ା ଡାକି ଯାଇଥାଉ। ସେଠି ଗଲା ଭିତରେ ହରେନ୍ତା ଟର୍ଣ୍ଣିଂ ସେ ମଶାଣି ପାଖରେ ସେଠି ଗୋଟେ କିଏ କୁଟ ଭଳିଆ ଠିଆ ହେଇଛି। ଆମେ ଭାବିଲୁ ଗୋଟେ ମଣିଷଟା କିଏ ଠିଆ ହେଇଛି, ସାହସ କରି ଚାଲିଗଲୁ। ସେଠି ପଛରୁ କିଏ ଡାକିଲା ଭଳିଆ ହେଲା, ଆମେ ଭାବିଲୁ କି ମଣିଷ ନା। ଆଉ ଗଲା କିରେ ତାକୁ ଚାଲୁଛି ବାହାରି ଚାଲେ। ତାପରେ ତ 3:40 ମାଇଲା, ଗଲା ତମ ଭାଗ୍ୟ ଭଲ ଅଛି ଆଉ ପଳେଇଗଲ ଆଉ। ତାପରେ ଆମେ ହନୁମାନ ଟର୍ଣ୍ଣିଂ ବୁଲିଗଲୁ। ତାପରେ ଘରକୁ ଆସି ଗଭୀର ଗୋଟେ ପାଣି ପିଇକି ଆରାମରେ ଶୋଇଲୁ। ଖାଲି ଧକ ଧକ ଛାତି ହେଉଥାଏ।